ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାମୁଲୁର ସ୍କୁଲ ଖୋଲୁଛି, ହେଲେ ମ୍ୟାଡମର ଜମା ନିଦ ଭାଙ୍ଗୁନି। କଣ କରିବା, ଖରାଦିନ ଛୁଟିରେ ଯୋଉ ଅଭ୍ୟାସଟା ହେଇଯାଇଛି, ତାକୁ ଛାଡ଼ିବାକୁ ଧୀରେ ଧୀରେ ଟାଇମ୍ ଲାଗେ। ଆରି ଭିତରେ ମୁଁ ବି ହେଇଯାଇଛି ରେଡି ଆଉ ତାକୁ ବି ରେଡି କରିକି ବାହାରିଲି ସ୍କୁଲ ଛାଡ଼ିବା ପାଇଁ। ସାଙ୍ଗରେ ମା ବି ଯାଇଥିଲେ। ଆଉ ପାଗଟା ଯେହେତୁ ଶୀତୁଆ କୋହଲା ଥିଲା, ତାକୁ ଟିକେ ଫୁଲ୍ ଡ୍ରେସଟେ ପିନ୍ଧି ଦେଇକି ନେଇଯାଇଥିଲି। ଆଉ ଏଇଠୁ ଯେତେବେଳେ ତାଙ୍କୁ ମ୍ୟାଡମ ତା ହାତ ଧରିକି ନେଇଗଲେ, ସତରେ ଛାତି ଭିତରଟା କଣ ହେଇଯାଉ। ତାକୁ ସ୍କୁଲରେ ଛାଡ଼ିକି ଆସି ଘର ଭିତରେ ପଶିଗଲା ବେଳକୁ ସତରେ ଘରଟା ପୁରା ଖାଁ ଖାଁ ଲାଗୁଥିଲା। ଦିନମାନ ମାମା, ମତେ ଏଇଟା ଦରକାର, ସେଟା ଦରକାର, ଏଇଟା ଖାଇବି, ସେଟା ପିନ୍ଧିବି, ଏସବୁ ଆଜି ଯେତେବେଳେ ଶୁଭୁନଥାଏ ନା, ବହୁତ ବ୍ୟସ୍ତ ଲାଗୁଥାଏ। କଣ କରିବା, ସମୟ ଅନୁସାରେ ସବୁ ଠିକ ହେଇଯିବ ବୋଲି ଭାବି କାମରେ ଲାଗି ପଡ଼ିଲି। ଆଉ ତା ପସନ୍ଦର ପନିର ଗ୍ରେଭି ବନେଇକି ପଳେଇଥିଲି ତାକୁ ସ୍କୁଲ ଆଣିବା ପାଇଁ। ସ୍କୁଲରେ ପହଞ୍ଚିକି ହଠାତ୍ ଯେତେବେଳେ ତାକୁ ଦେଖିଥିଲି, ସତରେ ବହୁତ ଖୁସି ଲାଗିଲା। ସ୍କୁଲରେ ବି ସେ ଜମା ହଇରାଣ କରିନି। ଆଉ ଯେହେତୁ ସ୍କୁଲରେ ତାକୁ ୟୁନିଫର୍ମ ଦିଆଯାଏ ନାହିଁ, ସେ ନର୍ମାଲ ଡ୍ରେସ୍ ପିନ୍ଧିକି ଯାଇଥିଲା। ଫେରିଲା ବେଳେ ସ୍କୁଲରେ ଟିକେ ଦୋଳି ଖେଳି ସାରିକି ଘରକୁ ପହଞ୍ଚିକି ମ୍ୟାଡମର ପୁଣି ଗପସପ ଷ୍ଟାର୍ଟ ହେଇଗଲା। ସନ୍ଧ୍ୟାବେଳେ ଛାତ ଉପରକୁ ଯାଇ ଶାଶୁ ବୋହୂ ଗଛ ଉପରେ ଟିକେ ଗବେଷଣା କରିଥିଲୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।